ସଜନା ଶାଗ ଖାଉଛନ୍ତି କି? ଜାଣି ରଖନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା। ସଜନା ଶାଗକୁ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାମରେ ଜଣାଯାଏ। ସଜନା ଶାଗରୁ ପ୍ରସ୍ତୁତ ବ୍ୟଞ୍ଜନ ବେଶ୍ ସ୍ୱାଦିଷ୍ଟ ଲାଗିଥାଏ। ସଜନା ଶାଗର ପତ୍ର, ଫୁଲ ଏବଂ ଫଳରେ ଚମତ୍କାରୀ ଆୟୁର୍ବେଦିକ ଫାଇଦା ଲୁଚି ରହିଛି। ଆଜି ଆମେ ଆପଣଙ୍କୁ କହିବୁ କି ସଜନା ଶାଗ ଖାଇବା ଦ୍ୱାରା ଆମ ଶରୀରକୁ କେଉଁ ସବୁ ଚମତ୍କାରୀ ଫାଇଦା ମିଳିଥାଏ। ସଜନା ଶାଗ ଆମ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ମାନାଯାଏ କି 100 ଗ୍ରାମ ସଜନା ପତ୍ରରେ 5 ଗ୍ଲାସ କ୍ଷୀର ସମାନ କ୍ୟାଲସିୟମ ରହିଥାଏ। ଏହା ସହ ସଜନା ଶାଗରୁ ଲେମ୍ବୁ ତୁଳନାରେ 5 ଗୁଣା ଅଧିକ ଭିଟାମିନ୍ ସି ମିଳିଥାଏ। ସଜନା ପତ୍ରରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଓ କ୍ୟାଲସିୟମ ସହ protein, vitamin B complex, iron, magnesium ମଧ୍ୟ ଭରପୁର ପରିମାଣରେ ମିଳିଥାଏ। ହଇଜା, ଝାଡ଼ା, ବାନ୍ତି, ଜଣ୍ଡିସ୍ ଆଦି ରୋଗରେ ସଜନା ପତ୍ରର ରସ ସେବନ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଅତ୍ୟଧିକ ଥଣ୍ଡା ହୋଇଥିଲେ ସଜନା ପତ୍ର ଓ ଫଳକୁ ପାଣିରେ ଫୁଟାଇ ବାମ୍ଫ ନେବା ଦ୍ୱାରା ବନ୍ଦ ନାକ ଖୋଲିବା ସହ ଶରୀରର ବ୍ୟଥା କମ୍ ହୋଇଥାଏ। ସଜନା ଶାଗକୁ ନିୟମିତ ଭାବେ ଖାଇବା ଦ୍ୱାରା ଏନିମିଆ ବା ରକ୍ତର ଅଭାବ ମଧ୍ୟ ଦୂର ହୋଇଥାଏ। ସଜନା ଶାଗ ପିଲାଙ୍କ କୁପୋଷଣକୁ ଦୂର କରି ଭଲ ପୋଷକତ୍ୱ ଯୋଗାଇଥାଏ। ଏହାର ସେବନ କରିବା ଦ୍ୱାରା ଗର୍ଭବତୀ ମହିଳା ଓ ସ୍ତନପାନ କରାଉଥିବା ମାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ସଜନା ଶାଗ ସ୍ୱାସ୍ଥ୍ୟରେ ସମ୍ପୂର୍ଣ୍ଣ ସୁଧାର ଆଣିବା ସହ ଶରୀରକୁ ପୋଷଣ ଓ ଉର୍ଜା ଦେଇଥାଏ। ସଜନା ପତ୍ର କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର କରିବାରେ ମଧ୍ୟ ସହାୟକ ହୋଇଥାଏ। ସଜନା ପତ୍ରରେ ଭରପୁର ମାତ୍ରାରେ ଫାଇବର ମିଳିଥାଏ, ଯାହା ଆମ ପାଚନ ତନ୍ତ୍ରକୁ ଠିକ୍ ରଖିଥାଏ। ଏହା ସହ ପେଟଜନିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର କରିଥାଏ। ଉଚ୍ଚ କ୍ୟାଲସିୟମ ମାତ୍ରା ହେବା କାରଣରୁ ଏହା ଆମ ହାଡ଼କୁ ମଜବୁତ ରଖିଥାଏ। ଏହା ଆଣ୍ଠୁଗଣ୍ଠି ବିନ୍ଧାରୁ ମଧ୍ୟ ମୁକ୍ତି ଦେବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଖାସ କରି ଆଖି, ମସ୍ତିଷ୍କକୁ ପୋଷଣ ପ୍ରଦାନ କରିଥାଏ ଏବଂ ସଜନା ପତ୍ର ବ୍ଲଡ ପ୍ରେସର ସମସ୍ୟାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ସବୁଠୁ ଖାସ କଥା ହେଲା, ସଜନା ଶାଗ ଖାଇବାର କୌଣସି ସାଇଡ୍ ଇଫେକ୍ଟ ନଥାଏ। ସଜନା ଶାଗ ପତ୍ରକୁ ରୋଷେଇ କରି କିମ୍ବା ଏହାର ପତ୍ରରେ ଗୁଣ୍ଡ ପ୍ରସ୍ତୁତ କରି ଆପଣ ସେବନ କରିପାରିବେ। ହଇଜା ପାଇଁ ସଜନା ପତ୍ରକୁ ପାଣିରେ ଫୁଟାଇ ସେବନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।